ମାତ୍ରାଧିକ ଡିଜେ ସାଉଣ୍ଡ ଘାତକ ପାଲଟିବା ନେଇ ଆଶଙ୍କା ବଢ଼ୁଥିବା ବେଳେ ପୁଣି ଏପରି ଏକ ଘଟଣା ସାମ୍ନାକୁ ଆସିଛି। ରାଉରକେଲାରେ ଅତ୍ୟଧିକ ଡିଜେ ସାଉଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏସ୍ଆଇଟି ଛକରେ ସରସ୍ୱତୀ ପୂଜା ପ୍ରୋସେସନ ବେଳେ ଡିଜେ ସାଉଣ୍ଡ ଚାଲିଥିଲା, ଆଉ ସେହି ପାଖରେ ଚା ଦୋକାନୀ ପ୍ରେମନାଥ ଥିଲେ। ହେଲେ ଡିଜେ ସାଉଣ୍ଡ ଶୁଣି ହଠାତ୍ ସେ ଅସୁସ୍ଥ ଅନୁଭବ କଲେ ଆଉ ଟଳି ପଡ଼ିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଡିଜେ ଗାଡ଼ିଟି ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ଗାଡ଼ିକୁ ଜବତ କରିଛି ପୋଲିସ। ଏ ଯୋଉ ଡିଜେଟା ଯାଉଥିଲା ଆଉ ଯୋଉ ପ୍ରୋସେସନ ହଉଥିଲା, ତ ବାଣଟା ଫାଟିଲା ନା, ତ ତାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା ଅଲରେଡି, ତ ସେଥିରେ ବାଣ ସାଉଣ୍ଡ ଏତେ ଜୋରସେ ଥିଲା ଯେ ସେଇଠି ସ୍ପଟ ଡେଥ୍ କରିଦେଲେ ସେ। ତ ମେଡିକାଲ ତାଙ୍କୁ ସେଇଠୁ ଦୋକାନ ସାଇଡରେ ଯେତେ ଦୋକାନ ଲୋକ ଅଛନ୍ତି, ଯେତେବେଳେ ମେଡିକାଲ ପେସେଣ୍ଟକୁ ନେଇକିରି ଆସିଲେ, ଡକ୍ଟର ଅଲରେଡି ଡିକ୍ଲେୟାର ଦ ଡେଥ୍ ବୋଲି। ତାଙ୍କୁ ଟିକେ ଯାହା ହଉ ତାଙ୍କ ପରିବାର ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ହଉ ୟା ଫିର ଡିଜେ ବାଲା ହଉ, କିଛି ସପୋର୍ଟ କରୁ। ଆଉ ସେଟା ତ ମୁଁ ଜାଣିନି, ମତେ ମୋ କାକାର ପୁଅ ଫୋନ କଲେ। କଣ କହିଲେ? ସିରିୟସ୍ ହେଇଛନ୍ ତ ମୋ ବାପା, ଜଲ୍ଦି ଆସ। ଆପଣଙ୍କ ବାପା କଣ କାମ କରୁଥିଲେ? ଚା ଦୋକାନ ଦେଇଥିଲେ, ତାଙ୍କ ଯୋଉ ଥିଲା ସେତିକି ଚଳୁଥିଲୁ ଆମେ। କିଛି ଗଭର୍ଣ୍ଣମେଣ୍ଟ ଆଡ଼ୁ ୟା କିଛି ଡିଜେ ଆଡ଼ୁ ଗୋଟେ ପ୍ରୋବ୍ଲେମଟା ସଲ୍ଭ କରୁ।